ଦେଖନ୍ତୁ, ଆଜି ପବିତ୍ର ହୋଲିର ପର୍ବ ଏବଂ ହୋଲି ତ ପ୍ରତିବର୍ଷ ପାଳିତ ହୁଏ, ହୋଲି ଖେଳ ରଙ୍ଗର ଖେଳ। କିନ୍ତୁ ଆଜି ପାଇକମାଲରେ ଆମର ବାସଭବନରେ ହୋଲିର ପର୍ବ ଦ୍ୱିଗୁଣିତ ହୋଇଯାଇଛି। ଏଥିପାଇଁ ଦ୍ୱିଗୁଣିତ ହୋଇଯାଇଛି ଯେ ଗତକାଲି ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ରୀୟ ନେତୃତ୍ୱ ବରଗଡ଼ ଲୋକସଭା ସାଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ମୋ ନାମ ଘୋଷଣା କରିଛି। ଏବଂ ମୋ ନାମ ଘୋଷଣା କଲାପରେ କାର୍ଯ୍ୟକର୍ତ୍ତାମାନଙ୍କର ଭିତରେ ଉତ୍ସାହ ଉଦ୍ଦୀପନା ଦ୍ୱିଗୁଣିତ ହୋଇଯାଇଛି। ଏବଂ ବିଭିନ୍ନ ଅଞ୍ଚଳରୁ ବରଗଡ଼ ନିର୍ବାଚନ ମଣ୍ଡଳୀର ଝାରସୁଗୁଡ଼ାଠୁ ଆରମ୍ଭ କରିକି ବ୍ରଜରାଜନଗର, ଭଟଲି, ଅମ୍ବାଭନା, ବିଜେପୁର, ଗାଇସିରେଟ୍ ବହୁତ ଅଞ୍ଚଳର କାର୍ଯ୍ୟକର୍ତ୍ତା ଆସିକି ଏଠି ହୋଲି ପର୍ବରେ ମୋ ସହ ସାମିଲ ହୋଇଛନ୍ତି। ମୁଁ ବି ଖୁସି ଅଛି ଏବଂ ମୋତେ ନିଜକୁ ଆଜି ବି ସୌଭାଗ୍ୟଶାଳୀ ମନେ ଲାଗୁଛି ଯେ ଦୁନିଆର ସବୁଠାରୁ ଶକ୍ତିଶାଳୀ ନେତା, ସବୁଠାରୁ ବିଶ୍ୱର ଜନପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କ ସହ କାମ କରିବାର ସୁଯୋଗ ମୁଁ ପାଇବି, ତାଙ୍କ ନେତୃତ୍ୱରେ ଆଗକୁ ବଢ଼ିବାର ସୁଯୋଗ ପାଇବି। ଏବଂ ମୋର ଆଶା, ଭରସା ଏବଂ ବିଶ୍ୱାସ ଅଛି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ବରଗଡ଼ ନିର୍ବାଚନ ମଣ୍ଡଳୀ ଲୋକସଭା ସଂସଦୀୟ କ୍ଷେତ୍ର ଯେଉଁ ଅଞ୍ଚଳ ସବୁଥିରୁ ପଛରେ ପଡ଼ିଯାଇଛି, ବିକାଶର ଧାରା ଅଟକି ଯାଇଛି, ଚାଷୀମାନଙ୍କର ଅନେକ ସମସ୍ୟା ଅଛି, ଇନ୍ସୁରାନ୍ସକୁ ନେଇକରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ପ୍ରସଙ୍ଗ ଅଛି, ଇଲେକ୍ଟ୍ରିକ୍ ସିଟିର ସମସ୍ୟା ଅଛି ଏବଂ ଅନେକ ସମସ୍ୟା ଅଛି, ସ୍କୁଲର, କଲେଜର, ହସ୍ପିଟାଲର, ସ୍ୱାସ୍ଥ୍ୟର, ଯୁବକମାନଙ୍କୁ ନିଯୁକ୍ତି, ଦାଦନ ଶ୍ରମିକ ସମସ୍ୟା କଥା। ମୋର ଭରସା ଏବଂ ବିଶ୍ୱାସ ଅଛି କେନ୍ଦ୍ର ସରକାର ଉପରେ, ନରେନ୍ଦ୍ର ମୋଦିଙ୍କ ଉପରେ, ଯେ ତୃତୀୟ ଥର ପାଇଁ ଲୋକ ତ ମନ ସ୍ଥିର କରିସାରିଲେଣି ନରେନ୍ଦ୍ର ମୋଦି ଏ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଏବଂ ମୋର ବିଶ୍ୱାସ ଅଛି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ଠାରୁ ପ୍ରଥମପୁର ଅଞ୍ଚଳର ବିକାଶ ପାଇଁ ଅଧିକରୁ ଅଧିକ ସହାୟତା ମୋତେ ମିଳିବ। ତାଙ୍କ ଉପରେ ଭରସା ଏବଂ ବିଶ୍ୱାସ ଥିବା କାରଣରୁ ନିଶ୍ଚିତ ରୂପେ ପଦମପୁର ବରଗଡ଼ ଅଞ୍ଚଳର ବିକାଶ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।